ଶାସକ ଦଳ ତରଫରୁ ବାରମ୍ବାର ଏ ଅଞ୍ଚଳରେ ଜାତୀୟ ରାଜପଥ 55 କଥା ଉଠାଯାଉଛି। ମୁଁ ଆଜି ଅନୁଗୁଳରୁ ଟାଟା ପ୍ଲାଣ୍ଟ ପର୍ଯ୍ୟନ୍ତ ଆସିଲି ବନପାଳ ଛକ ଦେଇକି। ସେ ରାସ୍ତା ଠିକ୍ ଅଛି ଏବେ। ଯୋଉ ବହୁତ ଖରାପ ଅବସ୍ଥାରେ ଥିଲା, ତାକୁ ପ୍ରତାପ ବାବୁ, ଆମେ କେତେ ଟଙ୍କା ବ୍ୟବସ୍ଥା କରିଥିଲେ? ଯୋଉ ମଝି ରାସ୍ତାଟାକୁ 57 କୋଟି ଟଙ୍କା ବ୍ୟୟ ବରାଦ। ସେଠି ରାସ୍ତାଟାକୁ ଯଦିଓ ରାଜ୍ୟ ସରକାର ବନେଇବା କଥା, କିନ୍ତୁ ଆମେ କେନ୍ଦ୍ର ସରକାରଙ୍କୁ ବନଉଛୁ, ଲାଇଟ୍ ବି ଲଗେଇ ଦେବୁ। ଏ ଯୋଉ ଆକ୍ସିଡେଣ୍ଟର ମୂଳ କାରଣ ହେଲା ଯେ ଏଠି ଟ୍ରାଫିକ ନିୟନ୍ତ୍ରଣ ନାହିଁ। ମୁଁ ଅନୁଗୁଳ ପିଟିସି ଛକରୁ ଟାଟା ପ୍ଲାଣ୍ଟ ପର୍ଯ୍ୟନ୍ତ ଆସିଲି। ରାସ୍ତା ଠିକ ଅଛି, ଶହ ଶହ ଗାଡ଼ି ଠିଆ ହେଇଛି, ଟ୍ରାଫିକ କିଛି ନାହିଁ। ରାସ୍ତାରେ ଏପଟେ କିଏ ଯାଉଛି, ଡାହାଣ ପଟେ କିଏ ଯାଉଛି, ବାଁ ପଟେ କିଏ ଯାଉଛି, କିଏ ଆଡ଼ି କରି ଠିଆ ଯାଉଛି। ଗୋଟିଏ ସାମାନ୍ୟ କନଷ୍ଟେବଳ ଜଣେ ବି ନିୟନ୍ତ୍ରଣ କରିବା ପାଇଁ ନାହାନ୍ତି। ଟ୍ରାଫିକ ତ ଆଉ କେନ୍ଦ୍ର ସରକାର ଆଣିକି ଲଗେଇବନି ନା। ଟ୍ରାଫିକଟା ଏଠିକାର ସ୍ଥାନୀୟ। ଏବେ ବି ଆପଣ ଯାଆନ୍ତୁ, ଗୋଟିଏ ଜାଗାରେ ଟ୍ରାଫିକ ନାହିଁ। ଟ୍ରାଫିକ ତ କିଏ ଜଣେ ବାବୁ ଆସିଲେ ସବୁ ନେତାମାନେ ଟ୍ରାଫିକ କାମ କରୁଛନ୍ତି। ଆଉ ରାସ୍ତାରେ କିଏ ଟ୍ରାଫିକ ଜଗିବ?